କାହିଁକି ହଉଛୁ? ମୋର ମନେ ଅଛି ମୁଁ କଣ କେବେ ବିଳମ୍ବରେ ସ୍କୁଲ ଯାଇକି? ମା ମୁଁ କ୍ଷୀପ୍ର ଗତିରେ ପହଞ୍ଚିଯିବି। ଅଙ୍କ ବହୁତ ସହଜ ପଡ଼ିଛି କିନ୍ତୁ ମୁଁ ଲେଖିପାରିବି ନାହିଁ। ଆରେ କାହିଁକି? ଗୁରୁଜୀ ମୁଁ ଯଦି ସବୁ ଅଙ୍କ ସମାଧାନ କରିଦିଏ ତେବେ ମୋ ମାଆଙ୍କ କଥା ମିଥ୍ୟା ହୋଇଯିବ। ଗୁରୁଜୀ ତାହା କିପରି? ଗୁରୁଜୀ ଆଜି ମୁଁ ଆସିବା ବେଳେ ମୋର ଟିକେ ବିଳମ୍ବ ଦେଖି ମା ମୋତେ କ୍ରୋଧ ହୋଇ କହିଲା କି ଆଜି ତୁ ଅଙ୍କ ପରୀକ୍ଷାରେ କିଛି ବି ଲେଖିପାରିବୁ ନାହିଁ। ଆଉ ମୁଁ ଏବେ ଯଦି ସବୁ ଅଙ୍କ ସମାଧାନ କରିଦିଏ ତେବେ ମୋ ମାଆଙ୍କ କଥା ମିଥ୍ୟା ହୋଇଯିବ। ଗୁରୁଜୀ ତୁ ବିଚିତ୍ର ଲୋକ। ଆରେ ତୁ ଅଙ୍କ ପରୀକ୍ଷାରେ ଯଦି କିଛି ନ ଲେଖିବୁ ପରୀକ୍ଷା କରିବୁ କିପରି? ଯଦି ମାତା ପିତାଙ୍କ ଉପରେ ଆସ୍ଥା ରଖିଯାଏ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କି ଲାଭ? ଗୁରୁଜୀ ଯେଉଁ ପରୀକ୍ଷାରେ ଏହି ସତ୍ତା ପ୍ରସବୀ ମାର ହୃଦୟ ସିଂହାସନ ବିଚ୍ୟୁତ କରିଦିଏ ସେ ସିଂହାସନରେ ବସି କି ଲାଭ? ଗୁରୁଜୀ ଯେଉଁ ପରୀକ୍ଷାରେ ଆଉ ଗୋଟି ଶ୍ରଦ୍ଧା ଓ ବିଶ୍ୱାସର ପବିତ୍ର ମୂର୍ତ୍ତି ହୃଦୟରେ ଉପୁଡ଼ିଯାଏ ତେବେ ସେ ଜୀବନ କି ଲାଭ? ଗୁରୁଜୀ ନା ଗୁରୁଜୀ ନା ମୁଁ ଲେଖିପାରିବି ନାହିଁ କାରଣ ମୋ ମାଆଙ୍କ କଥା ମିଥ୍ୟା ହୋଇଯିବ। ଗୁରୁଜୀ ଧନ୍ୟ ଧନ୍ୟ ତୁମେ ବାଳକ, ଧନ୍ୟ ଧନ୍ୟ ତୁମର ମାତୃଭକ୍ତି ଏବଂ ଧନ୍ୟ ତୁମର ମାତା ଏବଂ ପିତା। ଆରେ ପିଲେ କହିଲ ଦେଖି, ଏକରେ ଏକ ମିଶିଲେ କେତେ ହେବ? ଆରେ ଅନୁକୂଳ ଅନୁକୂଳ ତୁମେ କାହିଁକି ପଢାଇଛ? ତୁମେ ବି କୁହ ଏକରେ ଏକ ମିଶିଲେ କେତେ ହେବ? ଏକ ଆଉ ଏକ କିପରି ମିଶିବ? ଗୁରୁଜୀ କିପରି ମିଶିବ ମାନେ? ଏକ ଭାବରେ ପରିବର୍ତ୍ତିତ ହେଉଛି ଆଉ ସେଇ ଏକ ପରି ତୃତୀୟ କିଛି ବି ଦେଖିବାକୁ ମିଳେନି। ଆଉ କେଉଁଠି ବି ଗୋଟିଏ ସମାନ ଦୁଇଟି ବସ୍ତୁ ଦେଖିବାକୁ ମିଳେନି। ସେଇ ଏକ ହିଁ ରହେ। ଗୁରୁଜୀ ଏକ ହିଁ ସବୁର ଉତ୍ପତ୍ତି ହେଉଛି, ଏକ ହିଁ ବହୁରେ ପରିବର୍ତ୍ତିତ ହେଉଛି ଆଉ ତାରି ମଧ୍ୟରୁ ବାହାରି ତାର ଚତୁର୍ଦିଗରେ ନର୍ତ୍ତନ କରୁଛି ଆଉ ନର୍ତ୍ତନ କରୁ କରୁ ପୁଣି ସେଥିରେ ବିଲୀନ ହୋଇଯାଉଛି ଆଉ ତାର ଚତୁର୍ଦିଗରେ ନର୍ତ୍ତନ କରୁ କରୁ ବିଲୀନ ହେଉଛି ପୁଣି ବହୁରେ ପରିବର୍ତ୍ତିତ ହୋଇ ନର୍ତ୍ତନ କ୍ରିୟା ଆରମ୍ଭ ହୋଇଯାଉଛି। କିନ୍ତୁ ଗୁରୁଜୀ ଏହା ମଧ୍ୟରେ ଏହି ଏକ ଅତୀତ ହୋଇ ରହି କରୁଛି। ନା ତାର ପରିବର୍ତ୍ତନ ଆସେ ନା ତା ସହ ତୃତୀୟ କିଛି ଅଛି। ତେବେ ଦୁଇ କିପରି ହେବ? ଗୁରୁଜୀ ମୋ ସହିତ ମଜା କରୁଛ ସୈତାନ? ଭାଇ ମୁଁ ଜାଣିପାରିଲି ନାହିଁ। अल्लाह अल्लाह मदद करो अल्लाह। हे अनुकूल તમે એ ભાષા સાથે પાડી Allah Allah
ତମେ ହିଁ ମୋ ଆଲ୍ଲା। ନାଇଁ ବାବା, ବାବା ଉଠ, ଚାଲ ତୁମକୁ ତୁମ ଘରେ ପହଞ୍ଚାଇବି ବାବା। ବାବା ଚାଲ ବାବା। ଶୁଣିଛି ଏ ଦକ୍ଷିଣେଶ୍ୱରରେ ମା କାଳୀ ଅଛନ୍ତି, କିନ୍ତୁ ଏଠି ଭୋକ ଅଶୋଷ ବହୁତ ହେଉଛି। ଏଠି ଖାଇବା ପିଇବା ବି କଠିନ। ମୋ ପାଖରେ ପଇସାଟିଏ ବି ନାହିଁ। ହେ ମା, ଆଜି କ'ଣ ମୋତେ କିଛି ଖାଇବାକୁ ମିଳିବନି? ହଉ ଛାଡ଼, ଟିକେ ଏଇ ବରଗଛ ତଳେ ଶୋଇପଡ଼େ। ପରେ ଉଠିଲେ ଖରା କମିଲେ ମୁଁ ଆସିଥିବା ପାଖ ବରିଷ୍ଠ ଘରେ ପହଞ୍ଚିଯିବି। ମା ସିଆଡ଼େ ମୋତେ ଖୋଜୁଥିବ। तुम्हें समस्त खाइबा लगे कौन को दे पारि वर्ष दियो खाओ। तुम्हें कुआड़े गल बा तुम्हें कुआड़े गल बा
इत्यादि पाइबा से मोते ठाकुर सजाई भक्त बनाई सावधान हो ठाकुर जीव तुम ठाकुर पूजा करता है कि ही तुम केंद्र महती ठाकुर विमती हम किधरे ताई पाइबो मोर कथा गुड़िको जदि तुम्हारा केवल कथा और चिंता खुला मात्र हुए वास्तव वचन भीतर दी सेवन को जदि खोटाई तो ही ना करो इत्यादि पाइबा से मोते ठाकुर सजाई भक्त बनाई सावधान हो ठाकुर जीव तुम ठाकुर पूजा करता है कि ही तुम केंद्र महती ठाकुर विमती हम किधरे ताई पाइबो मोर कथा गुड़िको जदि तुम्हारा केवल कथा और चिंता खुला मात्र हुए वास्तव वचन भीतर दी सेवन को जदि खोटाई तो ही ना करो एबे पाइबा जे तुम्हारा तुम साक्षात हुए रही जो तार निश्चय तुम्हारा You are for the Lord, not for others. You are for the Lord, I am so for others. Shri Bhagavad Gita